ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖିବା ଆପଣ ନିଜର ନୂଆ ପାନ୍ କାର୍ଡ଼କୁ କେମିତି ଆପ୍ଲାଏ କରିବେ। ଏଇ ପ୍ରୋସେସଟିକୁ ଆପଣ ନିଜ ମୋବାଇଲରେ ବି କରିପାରିବେ କିମ୍ବା ନିଜ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ବି କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ନିଜ ମୋବାଇଲରେ ହଉ କିମ୍ବା ନିଜ କମ୍ପ୍ୟୁଟରରେ ବ୍ରାଉଜର ଓପେନ୍ କରିଦେବେ। ସେଠି ଆପଣ ଏଣ୍ଟର କରିଦେବେ ପାନ୍ କାର୍ଡ଼ ଆପ୍ଲାଏ। ଏଣ୍ଟର କରିସାରିଲା ପରେ ଆପଣ ଦେଖିବେ, ଏଠି ଯେଉଁ ପ୍ରଥମ ୱେବସାଇଟ୍ ଆସିବ, protein.in ଲେଖିକି, ଆପଣ ତା ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆମେ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଅଫିସିଆଲ ପେଜକୁ ପଳେଇ ଆସିଛନ୍ତି। ଏବେ ତଳେ ଦେଖନ୍ତୁ, ଦୁଇଟା ଅପସନ୍ ଅଛି, ନ୍ୟୁ ଆପ୍ଲିକେସନ୍, ରିଜ୍ୟୁମ୍ ଆପ୍ଲିକେସନ୍। New ଆପ୍ଲିକେସନଟି ଏଠି ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି। ଯଦି ଆପଣ ଆଗରୁ ଆପ୍ଲାଏ କରିଥିଲେ ପାନ୍ କାର୍ଡ଼ ପାଇଁ ଏବଂ ଆପଣଙ୍କର ଟୋକେନ୍ ନମ୍ବର ଅଛି, ତାହେଲେ ଆପଣ ରିଜ୍ୟୁମ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆଜି ଆମେ ନ୍ୟୁ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ତେଣୁ ଆମେ ନ୍ୟୁ ଆପ୍ଲିକେସନ୍ ଉପରେ ହିଁ ସିଲେକ୍ଟ କରିବା। ଏଠି ଦେଖନ୍ତୁ, ସିଲେକ୍ଟ ପାନ୍ ଆପ୍ଲିକେସନ୍ ଟାଇପ୍। ଆପଣ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖିବେ, ଏଠି ବହୁତ ସାରା ଅପସନ୍ ଅଛି। ପ୍ରଥମେ ହେଉଛି new PAN form 93 Indian citizen ପାଇଁ, new PAN form 94 Indian entity ପାଇଁ, new PAN form 95 foreign citizen ପାଇଁ, ଫରେନ୍ ଏଣ୍ଟିଟି ପାଇଁ, ଏମିତି ବହୁତ ସାରା ଅପସନ୍ ଅଛି। ଯେହେତୁ ଆମେ ଭାରତୀୟ, ତେଣୁ ଆମେ ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆମେ ଆପ୍ଲିକେସନ୍ ଇନଫର୍ମେସନ୍କୁ ଦେବା। ଦେଖନ୍ତୁ, ଫାଷ୍ଟ ନେମ୍ରେ ଆପଣଙ୍କର ଫାଷ୍ଟ ନେମ୍କୁ ଲେଖିଦେବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଥିବ, ତାହେଲେ ମିଡ଼ିଲ୍ ନେମ୍କୁ ଦେଇଦେବେ। ଲାଷ୍ଟ ନେମ୍ ବା ସର୍ ନେମ୍ ମାନେ ଆପଣଙ୍କର ଟାଇଟେଲକୁ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଏଠି ଆପଣ ନିଜର ଜନ୍ମଦିନକୁ ଦେଇଦେବେ। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କଲା ପରେ ଆପଣ ପ୍ରଥମେ ନିଜର ଜନ୍ମ ବର୍ଷକୁ ଚୁଜ୍ କରିଦେବେ, ତାପରେ ନିଜର ଜନ୍ମ ମାସକୁ ଚୁଜ୍ କରିଦେବେ, ତାପରେ ଆପଣଙ୍କର ଜନ୍ମ ତାରିଖକୁ ଚୁଜ୍ କରିଦେବେ। ତାପରେ ଦେଖନ୍ତୁ, ଇମେଲ୍ ଆଇଡି, ଏଠି ଆପଣ ନିଜର ଭାଲିଡ୍ ଇମେଲ୍ ଆଇଡି ଦିଅନ୍ତୁ, ଯେଉଁଟାକି ଆକ୍ଟିଭ୍ ଅଛି। କାରଣ ଏହି ଇମେଲ୍ ଆଇଡିକୁ ହିଁ ଆପଣଙ୍କର ପାନ୍ କାର୍ଡ଼ଟି ଯେତେବେଳେ ହେଇଯିବ, ସେତେବେଳେ ପାନ୍ କାର୍ଡ଼ର ଡିଜିଟାଲ କପିଟି ପ୍ରଥମେ ଏହି ଇମେଲ୍ ଆଇଡିକୁ ହିଁ ପଠାଯିବ। ତାପରେ ଆପଣଙ୍କର ଆକ୍ଟିଭ୍ ଥିବା ମୋବାଇଲ ନମ୍ବରଟି ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଟିକ୍ ବକ୍ସ ଅଛି, ଆ ଉପରେ ଟିକ୍ କରିଦେବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ, ପୁଣି ଏଠି ଗୋଟେ "I am not a robot" ଲେଖିକି ଗୋଟେ କ୍ୟାପଚା ଅପସନ୍ ଅଛି। ଆପଣ ଏଇ ଟିକ୍ ବକ୍ସ ଉପରେ ପୁଣି ଟିକ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣ ଏହି ପେଜକୁ ପଳେଇ ଆସିଥିବେ। ଏଠି ଦେଖନ୍ତୁ, କଂଗ୍ରାଚୁଲେସନ୍ ଲେଖିକି ଆପଣଙ୍କର ଗୋଟେ ଟୋକେନ୍ ନମ୍ବର କ୍ରିଏଟ୍ ହେଇଯାଇଛି। ଏଇ ଟୋକେନ୍ ନମ୍ବରଟାକୁ ଆପଣ ଲେଖିକି ରଖିଦିଅନ୍ତୁ କିମ୍ବା ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ। ଏବଂ ଏହି ଟୋକେନ୍ ନମ୍ବରଟି ଆପଣଙ୍କର ଇମେଲକୁ ବି ପଠାଯାଇଛି। ଆପଣ ଏଇ ଟୋକେନ୍ ନମ୍ବରଟାକୁ ସେଭ୍ କରିକି ରଖନ୍ତୁ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲିକେସନଟି ଓପେନ୍ ହେଇଯାଇଛି। ଆପଣଙ୍କୁ ପାଞ୍ଚଟା ଷ୍ଟେପ୍ରେ ଆପଣଙ୍କର ପାନ୍ କାର୍ଡ଼ ଆପ୍ଲିକେସନ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଗାଇଡଲାଇନ୍, ତାପରେ ପର୍ସନାଲ ଡିଟେଲ୍ସ, ତାପରେ କଣ୍ଟାକ୍ଟ ଆଣ୍ଡ ଅଦର ଡିଟେଲ୍ସ, ତାପରେ ଏଓ କୋଡ୍, ତାପରେ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କଲେ ଦେଖିବାକୁ ପାଇବେ ଯେ ଏଠି ଆପଣଙ୍କୁ ତିନିଟା ଅପସନ୍ ମଧ୍ୟରୁ ଗୋଟେ ଅପସନ୍କୁ ସିଲେକ୍ଟ କରିବାକୁ କହୁଛି। ଆପଣ ଏଇ ତିନୋଟି ଅପସନ୍କୁ ଭଲରେ ବୁଝନ୍ତୁ, କାରଣ ଏଇ ତିନୋଟି ଅପସନ୍ ହେଉଛି ଆପଣଙ୍କର ମୁଖ୍ୟ ଅପସନ୍, ଯାହାଦ୍ୱାରା କି ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ବି ହେଇପାରେ। ଦେଖନ୍ତୁ, ପ୍ରଥମ ଅପସନ୍ ହେଉଛି ଆପଣଙ୍କର ଆଧାର ବେସ୍ଡ ଅନଲାଇନ୍ ପାନ୍ ଆପ୍ଲିକେସନ, ମାନେ ଆପଣଙ୍କର ଆଧାର କାର୍ଡ଼ ଥ୍ରୁରୁ ଆପଣଙ୍କର ପାନ୍ କାର୍ଡ଼ଟି ଆପ୍ଲାଏ କରାଯିବ। ମାନେ କ'ଣ ହବ ନା, ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ଆପଣଙ୍କର ନେମ୍ ଅଛି, ଆପଣଙ୍କର ପାସ୍ ଫଟୋ ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର ଏବଂ ଆପଣଙ୍କର ଆଡ୍ରେସ୍ ଅଛି, ସେଇ ସବୁ ଡିଟେଲ୍ସ ଆପଣଙ୍କର ପାନ୍ କାର୍ଡ଼କୁ ଆସିଯିବ। ଏବଂ ମନେ ରଖନ୍ତୁ, ଆପଣଙ୍କର ଫଟୋ ବି ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଅଛି, ପାନ୍ କାର୍ଡ଼ରେ ବି ସେମିତି ହିଁ ଆସିଯିବ। ତାପରେ ଦେଖନ୍ତୁ, 2 ନମ୍ବର ଅପସନ୍ ଅଛି ଆପଣଙ୍କର PAN application with supporting documents, scan, upload and e sign। ମାନେ ଏଇ ଅପସନ୍କୁ ଚୁଜ୍ କଲେ କ'ଣ ହବ? ଏଇ ଅପସନ୍କୁ ଚୁଜ୍ କରିବା ଦ୍ୱାରା ଆପଣଙ୍କୁ ନିଜର ଡିଟେଲ୍ସକୁ ଫିଲ୍ଅପ୍ କରିବା ସହିତ ଯେତିକି ବି ଡକୁମେଣ୍ଟ ଆପଣଙ୍କର ଦରକାର ହବ, ସବୁ ଡକୁମେଣ୍ଟକୁ ଆପଣଙ୍କୁ ନିଜେ ଅପଲୋଡ୍ କରିବାକୁ ପଡ଼ିବ। ଆପଣ ଆପ୍ଲାଏ କଲା ବେଳେ ଉପରକୁ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପପଅପ୍ କିଛି ସମୟ ପରେ ଦେଖାଉଥିବ। ଏଠି ଲେଖା ହେଇଛି ଯେ "Kindly save your details to avoid data loss"। ଆପଣ ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଏଠି କ'ଣ ଲେଖା ହେଇଛି ନା, ଆପଣ କିଛି ସମୟ ପରେ ଆପଣ ଏଇ ଯୋଉ ଉପରେ ଦେଖିବେ ଗୋଟେ ଅପସନ୍ ଥିବ ସେଭ୍ ଡ୍ରାଫ୍ଟ, ତା ଉପରେ କ୍ଲିକ୍ କରିଦେଉଥିବେ, ଯାହାଦ୍ୱାରା କି ଆପଣଙ୍କର ଡିଟେଲ୍ସ ସବୁ ସେଭ୍ ହେଇକି ରହିଯାଉଥିବ, ଯେତିକି ବି ଡିଟେଲ୍ସ ଆପଣ ଅପଲୋଡ୍ କରୁଛନ୍ତି। କାରଣ ଯଦି ଆପଣଙ୍କର ଏରର ହେଇଯାଉଛି, ସର୍ଭର ଏରର କିମ୍ବା ନେଟୱାର୍କରେ ପ୍ରୋବ୍ଲେମ ହେଇଯାଉଛି କିମ୍ବା ସାଇଟ୍ଟି କୌଣସି କାରଣରୁ ବନ୍ଦ ହେଇଯାଉଛି, ତାହେଲେ ଆପଣ ସେଭ୍ ଡ୍ରାଫ୍ଟ କରିଦେଇଥିଲେ ଆପଣଙ୍କର ସବୁ ଡିଟେଲ୍ସ ଯେତିକି ଆପଣ ଅପଲୋଡ୍ କରିଥିବେ, ସବୁ ସେଭ୍ ହେଇକି ରହିଯାଉଥିବ ଏବଂ ଆପଣଙ୍କୁ ଆଉ ବାରମ୍ବାର ଅପଲୋଡ୍ କରିବାକୁ ପଡ଼ିବନି। ଦେଖନ୍ତୁ, ସେକେଣ୍ଡ ଅପସନଟା ଚୁଜ୍ କଲେ କ'ଣ ହବ ନା, ଆପଣ ନିଜେ ନିଜର ପାସ୍ ଫଟୋକୁ ଦେଇପାରିବେ, କୋଉ ଫଟୋଟା ଆପଣ ପାନ୍ କାର୍ଡ଼ରେ ରଖିବାକୁ ଚାହୁଁଛନ୍ତି। ଆପଣ ନିଜେ ନିଜର ସାଇନ୍କୁ ବି ଅପଲୋଡ୍ କରିପାରିବେ। ସବୁ ଡକୁମେଣ୍ଟକୁ ବି ଆପଣ ନିଜେ ଅପଲୋଡ୍ କରିପାରିବେ। ତାପରେ ଦେଖନ୍ତୁ, 3 ନମ୍ବର ଅପସନ୍ ହେଉଛି ଆପଣଙ୍କର Fill PAN application online and courier speed post application along with supporting document। ମାନେ ଏଇଟା ହେଉଛି ଆପଣଙ୍କର ଅଫଲାଇନ୍ ପାନ୍ କାର୍ଡ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଏଇ ଅପସନ୍କୁ ଚୁଜ୍ ହିଁ କରନ୍ତୁ ନାହିଁ। କାରଣ ଏଇଥିରେ ଆପ୍ଲାଏ କଲେ ଆପଣ ତ ଅନଲାଇନରେ ନିଜ ଡିଟେଲ୍ସକୁ ଦେଇଦେବେ, କିନ୍ତୁ ସବୁ ଡକୁମେଣ୍ଟକୁ ଆପଣଙ୍କୁ ପାନ୍ କାର୍ଡର ଅଫିସକୁ ଆପଣଙ୍କୁ ନିଜେ ସ୍ପିଡ୍ ପୋଷ୍ଟ କରିକି ପଠେଇବାକୁ ପଡ଼ିବ। ତେଣୁ ଆପଣ 3 ନମ୍ବର ଅପସନ୍କୁ ଆଭଏଡ୍ ହିଁ କରନ୍ତୁ। ଆପଣ 2 ନମ୍ବର ଅପସନ୍ରେ ହିଁ ସିଲେକ୍ଟ କରିକି ଆଗକୁ ବଢ଼ନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡର ଫଟୋଟି ଆସିଲେ କିଛି ଅସୁବିଧା ନାହିଁ, ତାହେଲେ ଆପଣ ପ୍ରଥମ ଅପସନ୍ ଚୁଜ୍ କରିକି ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ 2 ନମ୍ବର ଅପସନ୍କୁ ଚୁଜ୍ କରିଦେବା। 2 ନମ୍ବର ଅପସନ୍କୁ ଚୁଜ୍ କଲା ପରେ ଆପଣ ତଳେ ଏଠି ଦେଖିବେ, ଗୋଟେ ଅପସନ୍ ଅଛି ହ୍ୱାଇଟ୍ରେ, ପ୍ରୋଟିନ୍ ଇ ସାଇନ୍। ଆପଣ ତା ଉପରେ କ୍ଲିକ୍ କରିବେ। Protein e sign charge Rs 5.90 ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଆସିଲା ଆପଣଙ୍କର ଚୁଜ୍ ଫ୍ରମ୍ ଅପସନ୍ ବିଲୋ। ଏଠି ଆପଣ ସିଲେକ୍ଟ କରିବେ ଯେ ଆପଣଙ୍କୁ ପାନ୍ କାର୍ଡଟି କିପରି ଦରକାର। ଯଦି ଆପଣଙ୍କୁ ଫିଜିକାଲ ପାନ୍ କାର୍ଡ ଦରକାର, ଯୋଉଟାକି ପୋଷ୍ଟରେ ଆପଣଙ୍କ ଘରକୁ ଡେଲିଭରି ହେବ, ତା ସହିତ ଆପଣଙ୍କୁ ସଫ୍ଟ କପି ବା ପିଡିଏଫ୍ ଫର୍ମାଟରେ ଆପଣଙ୍କର ଇମେଲକୁ ବି ଦରକାର, ତାହେଲେ ଆପଣ ପ୍ରଥମ ଅପସନ୍ ଉପରେ ଟିକ୍ କରିବେ। ଯଦି ଆପଣଙ୍କୁ କେବଳ ସଫ୍ଟ କପି ଦରକାର, ମାନେ ପିଡିଏଫ୍ ଫର୍ମାଟରେ ଆପଣଙ୍କର ଇମେଲକୁ ଆସିବ, ତାହେଲେ ଆପଣ ଦ୍ୱିତୀୟ ଅପସନ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମକୁ ଫିଜିକାଲ କାର୍ଡ ବି ଦରକାର, ତେଣୁ ଆମେ ପ୍ରଥମ ଅପସନ୍ ଉପରେ ଟିକ୍ କରିଦେବା। ତାପରେ ଦେଖନ୍ତୁ, ଆସିଲା ଆଧାର ନମ୍ବର। ଏଠି ଆପଣ ନିଜ ଆଧାର ନମ୍ବରର ଲାଷ୍ଟ ଚାରୋଟି ନମ୍ବରକୁ ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ନେମ୍ ଆଜ୍ ପର୍ ଆଧାର। ଆପଣଙ୍କ ଆଧାର କାର୍ଡରେ ଆପଣଙ୍କର ନାଁଟି ଯେମିତି ଅଛି, ପୁରା ସେମ୍ ସେମ୍ କରିକି ଆପଣ ଠିକ୍ କରିକି ନିଜର ନାଁଟିକୁ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଫୁଲ୍ ନେମ୍ ଅଫ୍ ଆପ୍ଲିକାଣ୍ଟ। ଏଠି ଆପଣଙ୍କର ପୁରା ନାଁ ଦିଆଯିବ। ଏଠି ଆପଣ ନିଜର ଫାଷ୍ଟ ନେମ୍କୁ ଲେଖିଦେବେ। ଏଠି ଆପଣଙ୍କର ଯଦି ମିଡିଲ୍ ନେମ୍ ଥିବ, ତାହେଲେ ତାକୁ ଦେଇଦେବେ। ଏଠି ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍କୁ ଦେଇଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଅଟୋମେଟିକ୍ ଏଠି ପଳେଇ ଆସିଥିବ। ତାପରେ ଏଠି ଆପଣ ନିଜର ଜେଣ୍ଡରଟାକୁ ଚୁଜ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଯୋଉ ରେଜିଷ୍ଟ୍ରେସନ ନମ୍ବର ଅପସନ୍ ଅଛି, ଆକୁ ଆପଣଙ୍କୁ ଦେବା ଦରକାର ନାହିଁ। ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍, ମାନେ ଆପଣଙ୍କର ବାପାଙ୍କର ଏବଂ ମାଆଙ୍କର ନାଁକୁ ଏଠି ଦିଆଯିବ। ପ୍ରଥମେ ଦେଖନ୍ତୁ, ଏଠି ଆସିଲା whether mother or father is single parent। ମାନେ ଯଦି ଆପଣଙ୍କର ବାପା କିମ୍ବା ମା ସିଙ୍ଗଲ ପ୍ୟାରେଣ୍ଟ ହେଇଥିବେ, ତାହେଲେ ଆପଣ ୟେସ୍ ଉପରେ ସିଲେକ୍ଟ କରିବେ, ନହେଲେ ନୋ ଉପରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଫାଦର୍ସ ନେମ୍। ଏଠି ଦେଖନ୍ତୁ, ବ୍ରାକେଟରେ ଲେଖା ହେଇଛି ଯେ ଯଦି ଆପଣ ମହିଳା, ଆପଣଙ୍କର ବିବାହ ହେଇଥାଉ କି ନ ହେଇଥାଉ, ଆପଣଙ୍କୁ ନିଜର ବାପାଙ୍କ ନାଁ ହିଁ ଦେବାକୁ ପଡ଼ିବ। ଏଠି ଆପଣ ନିଜ ସ୍ୱାମୀଙ୍କ ନାଁକୁ ଦେଇପାରିବେ ନାହିଁ। ଏଠି ଦେଖନ୍ତୁ, ଫାଦର୍ସ ଫାଷ୍ଟ ନେମ୍, ଆପଣଙ୍କ ବାପାଙ୍କ ଫାଷ୍ଟ ନେମ୍କୁ ଦେଇଦେବେ। ଯଦି ଆପଣଙ୍କ ବାପାଙ୍କର ମିଡିଲ ନେମ୍ ଥିବ, ତାକୁ ଏଠି ଦେଇଦେବେ। ଆପଣଙ୍କ ବାପାଙ୍କର ଲାଷ୍ଟ ନେମ୍କୁ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ମଦର୍ସ ନେମ୍, ଆପଣଙ୍କର ମାଙ୍କ ନାଁକୁ ଦେବେ। ମଦର୍ସ ଫାଷ୍ଟ ନେମ୍, ମାଙ୍କ ପ୍ରଥମ ନାଁକୁ ଏଠି ଲେଖିବେ। ଯଦି ମାଙ୍କର ମିଡିଲ ନେମ୍ ଥିବ, ତାକୁ ଏଠି ଦେଇଦେବେ। ତାପରେ ମାଙ୍କର ଲାଷ୍ଟ ନେମ୍କୁ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଏଠି ଅପସନ୍ ଆସିଲା select parent's name to be printed on PAN card। ମାନେ ପାନ୍ କାର୍ଡରେ ଆପଣ ଯାହାର ନାଁକୁ ରଖିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ୟାରେଣ୍ଟସ୍ ହିସାବରେ, ତାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ଯଦି ଆପଣ ବାପାଙ୍କ ନାଁକୁ ସିଲେକ୍ଟ କରୁଛନ୍ତି, ଆପଣଙ୍କର ବାପାଙ୍କ ନାଁଟି ଆପଣଙ୍କର ପାନ୍ କାର୍ଡରେ ଆସିବ। ଯଦି ମା ନାଁଟି ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ମାଙ୍କ ନାଁଟି ଆସିବ। ଆମେ ବାପାଙ୍କ ନାଁରେ ସିଲେକ୍ଟ କରିଦେବା। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣ ଦେବେ ପର୍ସନାଲ ଡିଟେଲ୍ସ। ପ୍ରଥମେ ଦେଖନ୍ତୁ, ଆସିଲା ସୋର୍ସ ଅଫ୍ ଇନକମ୍। ଆପଣ ନିଜର ସୋର୍ସ ଅଫ୍ ଇନକମ୍କୁ ଦେବେ। ଯଦି ଆପଣ ଚାକିରି କରୁଥିବେ ବା ସାଲାରୀ ଆପଣଙ୍କୁ ମିଳୁଥିବ, ତାହେଲେ ଆପଣ ସାଲାରୀ, ନହେଲେ ବିଜନେସ୍ କରୁଥିଲେ ଆପଣ ବିଜନେସ୍ ଅପସନ୍ ଉପରେ ଚୁଜ୍ କରିବେ। ଯଦି ହାଉସ୍ ପ୍ରପର୍ଟିରୁ ଆପଣ ଇନକମ୍ କରୁଥିବେ, ତାକୁ ଏଠି ସିଲେକ୍ଟ କରିବେ। ଯଦି କେଉଁ ଅଲଗା ସୋର୍ସରୁ ଆପଣଙ୍କର ଇନକମ୍ ଥିବ, ତାହେଲେ ଆପଣ ଏଇ ଅପସନ୍କୁ ସିଲେକ୍ଟ କରିବେ। ଯଦି କ୍ୟାପିଟାଲ ଗେଇନ୍ ଥିବ, ତାହେଲେ ଆକୁ ସିଲେକ୍ଟ କରିବେ। ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ ଏବଂ ଆପଣଙ୍କର ଇନକମ୍ ନାହିଁ, ତାହେଲେ ଆପଣ ନୋ ଇନକମ୍ ଉପରେ ଟିକ୍ କରିବେ। ତାପରେ ଦେଖନ୍ତୁ, ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ଏଠି ଆପଣଙ୍କୁ ନିଜର ଫୁଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଏଠି ଅପସନ୍ ଆସିଲା ରେସିଡେଣ୍ଟ ନା ଅଫିସ୍। ଆପଣ ରେସିଡେଣ୍ଟ ଉପରେ ଟିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍। ଏଠି ଆପଣଙ୍କର ଫୁଲ୍ ଆଡ୍ରେସ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣ ଫ୍ଲାଟ୍ ଡୋର୍ ବା ବିଲ୍ଡିଂ ନେମ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଦେଇଦେବେ, ନହେଲେ ଆପଣ ନିଜ ସାଇ ନାଁ କିମ୍ବା ଗାଁ ନାଁକୁ ବି ଏଠି ଲେଖିପାରିବେ। ତାପରେ ଦେଖନ୍ତୁ, ରୋଡ ଷ୍ଟ୍ରିଟ୍, ଆପଣ ନିଜ ସାଇ ନାଁକୁ ଲେଖିଦେବେ। ପୋଷ୍ଟ ଅଫିସ ନାଁକୁ ଲେଖିଦେବେ। ଏଠି ଆପଣ ନିଜର ଏରିଆ ବା ଲୋକାଲିଟିରେ ଆପଣ ନିଜ ଗାଁ ନାଁକୁ ବି ଦେଇପାରିବେ। ଯଦି ଆପଣ ସିଟିରେ ରହୁଥିବେ ବା ସହରରେ, ଆପଣ ସହର ନାଁକୁ ବି ଲେଖିପାରିବେ। ତାପରେ ଏଠି ଆପଣ ନିଜ ଜିଲ୍ଲା ନାଁକୁ ଲେଖିଦେବେ। କଣ୍ଟ୍ରି ବା ରିଜନରେ ଆପଣ ଇଣ୍ଡିଆ ସିଲେକ୍ଟ କରିଦେବେ। ଷ୍ଟେଟ୍ରେ ଆପଣ ଓଡ଼ିଶା ସିଲେକ୍ଟ କରିଦେବେ। ପିନକୋଡ଼ରେ ଆପଣ ନିଜ ପିନକୋଡ଼କୁ ଦେଇଦେବେ। ତାପରେ ଦେଖନ୍ତୁ, ଜିପ୍ କୋଡ୍। ଜିପ୍ କୋଡ୍ ମାନେ ଆପଣ ଏଠି ନିଜର ପିନକୋଡ଼ଟାକୁ ହିଁ ଲେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଅଫିସ ଆଡ୍ରେସ୍। ଏଇ ଡିଟେଲ୍ ସବୁ ଆପଣଙ୍କୁ ଦେବାକୁ କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, telephone number and email ID details। ଏଠି ଆପଣଙ୍କୁ ନିଜର କଣ୍ଟ୍ରି କୋଡ୍ ଏବଂ ଆଇଏସଡି କୋଡ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଯୋଉଟା ହେଉଛି ଆପଣଙ୍କର। ଇଣ୍ଡିଆ 91, ଆପଣ ତାକୁ ଦେଖିକି ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବର ଏଠି ଆପଣଙ୍କର ଆଗରୁ ଦେଖେଇ ଦେଇଥିବ। ଏରିଆ ଏସଟିଡି କୋଡ୍ ବା ଲ୍ୟାଣ୍ଡଲାଇନ୍ ନମ୍ବର ଆପଣଙ୍କୁ ଦେବା କିଛି ଦରକାର ନାହିଁ। ତଳେ ଆପଣଙ୍କର ଇମେଲ ଆଇଡିଟି ଏଠି ଅଟୋମେଟିକ୍ ଆଗରୁ ଦେଖାଉଥିବ। ତାପରେ ଦେଖନ୍ତୁ, ରେସିଡେନ୍ସିଆଲ ଷ୍ଟାଟସ୍, ଏଠି ଆପଣ ରେସିଡେଣ୍ଟ ଉପରେ ଟିକ୍ କରିଦେବେ। ତାପରେ ଦେଖନ୍ତୁ, ଟିନ୍ ଆଣ୍ଡ ପାସପୋର୍ଟ ଡିଟେଲ୍ସ, ଏଇ ସବୁ ଡିଟେଲ୍ସ ଦେବା ଆପଣଙ୍କୁ କିଛି ଦରକାର ନାହିଁ, ତ ଆପଣ ଆକୁ ସ୍କିପ୍ କରିଦେବେ। ତାପରେ ଦେଖନ୍ତୁ, ଆସିଲା ରିପ୍ରେଜେଣ୍ଟେଟିଭ ଆସେସି, ମାନେ ଆପଣ ମାଇନର ବା ମେଜର ପାନ୍ କାର୍ଡ ଆପ୍ଲାଏ କରୁଛନ୍ତି। ମାନେ ଯଦି ଆପଣ 18 ବର୍ଷରୁ ତଳକୁ ହେଇଥିବ କାହା ପାଇଁ ଆପ୍ଲାଏ କରୁଛନ୍ତି ବା ଛୋଟ ପିଲା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ୟେସ୍ ଉପରେ ଟିକ୍ କରିବେ। ୟେସ୍ ଉପରେ ଟିକ୍ କଲା ପରେ ଆପଣ ଯିଏ ବି ଆପଣ ଗାର୍ଡିଆନ ବା ଯିଏ ବି ଆପଣ ଛୋଟ ପିଲା ପାଇଁ ଆପ୍ଲାଏ କରୁଛନ୍ତି, ନିଜର ପାନ୍ କାର୍ଡ ଏବଂ ଆଡ୍ରେସ ଡିଟେଲ୍ସକୁ ଦେବେ। ଆଉ ଯଦି ଆପଣ ମେଜର ପାନ୍ କାର୍ଡ ବା 18 ବର୍ଷରୁ ପରେ ଆପଣଙ୍କୁ ହେଇଯାଇଛି, ତାହେଲେ ଆପଣ ନୋ ଉପରେ ଟିକ୍ କରିଦେବେ। ନୋ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ କରିବେ। ତାପରେ ଦେଖନ୍ତୁ, ଆସିଲା କଣ୍ଟାକ୍ଟ ଆଣ୍ଡ ଅଦର ଡିଟେଲ୍ସ। ଏଠି ଦେଖନ୍ତୁ, ଆପଣଙ୍କର area code, AO type, range code ଏବଂ ଏଓ ନମ୍ବର ଅଟୋମେଟିକ୍ ପଳେଇ ଆସିଥିବ। ତାପରେ ଆପଣ ତଳକୁ ସ୍କ୍ରୋଲ କରିବେ। ଏଠି ଦେଖନ୍ତୁ, ଅଛି ସିଲେକ୍ଟ ଫ୍ରମ୍ ଅପସନ୍ ବିଲୋରେ ଆପଣ ଇଣ୍ଡିଆନ୍ ସିଟିଜେନ୍ ଉପରେ ଚୁଜ୍ କରିଦେବେ। ଆଉ ସବୁ ଅପସନ୍ ଏଠି ଦେଖନ୍ତୁ ଅଛି, ଏନ୍ଆର୍ଆଇ ପାଇଁ, ଡିଫେନ୍ସ ପର୍ସନ ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ କ୍ୟାଟେଗୋରୀ ପାଇଁ। ଯେହେତୁ ଆମେ ଇଣ୍ଡିଆନ୍, ତେଣୁ ଆପଣ ଇଣ୍ଡିଆନ୍ ସିଟିଜେନ୍ ଉପରେ ଚୁଜ୍ କରିଦେବେ। ଇଣ୍ଡିଆନ୍ ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜର ରାଜ୍ୟ ଚୁଜ୍ କରିବାକୁ ଆସିଲା। ଏଠି ଆପଣ ଓଡ଼ିଶା ଲେଖିଦେବେ। ତାପରେ ଦେଖନ୍ତୁ, ସିଟି, ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ନିଜର ସିଟିକୁ ଚୁଜ୍ କରିଦେବେ, ଯୋଉଟା ଆପଣଙ୍କ ସହରରେ ଯାଉଥିବ। ଆଉ ଦେଖନ୍ତୁ, ବହୁତ ପିଲା ଏଠି କନଫ୍ୟୁଜନ ହଉଥିବେ ଯେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖଉନି କିମ୍ବା ଆପଣଙ୍କର ଗାଁ ନାଁ ଦେଖଉନି କିମ୍ବା ଆପଣଙ୍କର ବ୍ଲକ ଦେଖଉନି। କିଛି ଚିନ୍ତା କରିବାର ନାହିଁ। ଯୋଉ ସିଟିଟା ଆପଣଙ୍କର ପାଖରେ ଅଛି, ଆପଣ ସେଇ ସିଟିକୁ ଚୁଜ୍ କରିଦିଅନ୍ତୁ ଏଠି। ତାପରେ ଦେଖନ୍ତୁ, ଏରିଆ ନେମ୍ରେ ଆପଣ ନିଜ ଗାଁ ନାଁଟିକୁ ବି ଏଠି ଦେଇପାରିବେ। ଏଚ୍ ଉପରେ କ୍ଲିକ୍ କଲା ପରେ ଏଠି କିଛି ଦେଖଉ କିମ୍ବା ନ ଦେଖଉ, ଆପଣଙ୍କୁ ଆଉ କିଛି ଚିନ୍ତା କରିବାର ନାହିଁ। ଆପଣ ବାସ୍ ଉପରକୁ ସ୍କ୍ରୋଲ କରିବେ, ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆସିଲା ଏଓ କୋଡ୍। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ proof of address, proof of identity ଏବଂ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥକୁ ଦେବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଏଠି ଆପଣ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସିମ୍ପଲି ଏଠି କିବୋର୍ଡରେ ଟାଇପ୍ କରିଦେବେ AA। AA enter କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଆଧାର କାର୍ଡ। ଆପଣ ଆଧାର କାର୍ଡ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଡ୍ରେସରେ ବି ଆପଣ ସିଲେକ୍ଟ କଲା ପରେ ଏଠି ଆପଣ AA enter କଲେ ଆପଣଙ୍କୁ ଆଧାର କାର୍ଡ ଦେଖେଇଦେବ। ଆପଣ ଆଧାର କାର୍ଡ ଉପରେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, proof of date of birth, ଏଠି କିନ୍ତୁ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କୁ ଆଧାର କାର୍ଡର ଅପସନ୍ ନାହିଁ। ଏଇଟା ଗୋଟେ ଚେଞ୍ଜ ହେଇଛି। ଆପଣଙ୍କର proof of date of birth ପାଇଁ ଆପଣ ଆଧାର କାର୍ଡକୁ ଆଉ ସିଲେକ୍ଟ କରିପାରିବେ ନାହିଁ। ଆପଣ ଆଧାର କାର୍ଡକୁ ଛାଡ଼ିକି ଆଉ କୋଉ ଡକୁମେଣ୍ଟକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ବହୁତ ସାରା ଡକୁମେଣ୍ଟର ଅପସନ୍ ଦେଇଛି ଆପଣଙ୍କୁ। ଆପଣ ବାର୍ଥ ସାର୍ଟିଫିକେଟ ଚୁଜ୍ କରିପାରିବେ କିମ୍ବା ପେନସନ ସାର୍ଟିଫିକେଟ, ମାଟ୍ରିକୁଲେସନ ସାର୍ଟିଫିକେଟ, ନହେଲେ ମ୍ୟାରେଜ ସାର୍ଟିଫିକେଟ, ନହେଲେ ଡ୍ରାଇଭିଂ ଲାଇସେନ୍ସ, ନହେଲେ ଭୋଟର ଆଇଡି କାର୍ଡ ବି ଆପଣ ଦେଇପାରିବେ। ଏମିତି ବହୁତ ସାରା ଡକୁମେଣ୍ଟ ଅଛି। ଯୋଉ ଡକୁମେଣ୍ଟଟା ଆପଣଙ୍କ ପାଖରେ ଏଭେଲେବେଲ ଥିବ, ଆପଣ ତାକୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଭୋଟର କାର୍ଡ ଚୁଜ୍ କରିଦଉଛି, ଯୋଉଟା କି ଇଲେକ୍ଟର୍ସ ଫଟୋ ଆଇଡେଣ୍ଟିଟି କାର୍ଡ। ତାପରେ ଆପଣ ତଳକୁ ସ୍କ୍ରୋଲ କରିବେ। ଭେରିଫିକେସନ ଆଣ୍ଡ ଡିକ୍ଲାରେସନ, ଏଠି ଆପଣଙ୍କର ନାଁଟି ଅଟୋମେଟିକ ଦେଖେଇ ଦେଇଥିବ। ଏଇ ଅପସନରେ ଆପଣ କ୍ଲିକ୍ କରିକି ଆପଣ ସେଲ୍ଫ ଉପରେ ଚୁଜ୍ କରିଦେବେ। ତାପରେ ପ୍ଲେସରେ ଆପଣ ନିଜ ଗାଁ ନାଁଟିକୁ ଦେଇଦେବେ। ତାପରେ ଡେଟ୍ରେ ଦେଖନ୍ତୁ, ଡେଟ୍ଟି ଅଟୋମେଟିକ ପଳେଇ ଆସିଥିବ। ଏଠି ଆପଣଙ୍କର ନାଁଟି ଦେଖାଉଥିବ। ତାପରେ ଦେଖନ୍ତୁ, ଡେଜିଗ୍ନେସନରେ ଆପଣ ସେଲ୍ଫ ବୋଲି ଲେଖିଦିଅନ୍ତୁ ଯେ ଆପଣ ନିଜେ ଆପ୍ଲାଏ କରୁଛନ୍ତି। ତାପରେ ଦେଖନ୍ତୁ, upload applicant photo and signature, ଏଠି ଆପଣଙ୍କୁ ନିଜର ଫଟୋ ଏବଂ ସିଗ୍ନେଚରକୁ ଅପଲୋଡ କରିବାକୁ ପଡ଼ିବ। ଏଇ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିକି ଆପଣ ନିଜର ପାସପୋର୍ଟ ଟିକେ ଅପଲୋଡ କରିଦିଅନ୍ତୁ। ଏବଂ ଦେଖନ୍ତୁ, ପାନ୍ କାର୍ଡରେ ଆପଣ ଫଟୋଟି ଚୁଜ୍ କଲା ବେଳେ ଆପଣଙ୍କୁ ଭଲରେ ଚୁଜ୍ କରିବାକୁ ପଡ଼ିବ, କାରଣ ଆପଣ ଯଦି ନିଜ ସାଇଜରେ ଆପଣ ନିଜର ପାସପୋର୍ଟଟିକୁ ଚୁଜ୍ କରିଦଉଛନ୍ତି, ତାହେଲେ ପାନ୍ କାର୍ଡରେ ଫଟୋଟି ଆସିଲା ବେଳେ ଆପଣଙ୍କର ଚେପ୍ଟା ହେଇକି ଆସିପାରେ କିମ୍ବା ଲମ୍ବାଳିଆ ହେଇକି ଆସିପାରେ। ତେଣୁ ଆପଣ ଫଟୋଟି କେମିତି ରିସାଇଜ କରିବେ? ଆପଣ ନିଜ ବ୍ରାଉଜରରେ ଯାଇକି ସେଠି ଏଣ୍ଟର କରିଦେବେ PAN card photo resizer। PAN card photo resizer click କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଯୋଉ ପ୍ରଥମ ୱେବସାଇଟ ଆସିବ, ତା ଉପରେ ଆପଣ କ୍ଲିକ୍ କରିବେ। ୱେବସାଇଟଟି ଓପେନ ହେଲା ପରେ ଦେଖନ୍ତୁ, ଏଠି ଯୋଉ ଅପସନ ଅଛି ସିଲେକ୍ଟ ଫାଇଲ, ଏଠି ଆପଣ ନିଜର ପାସଫଟୋ କିମ୍ବା ନିଜର ସିଗ୍ନେଚରକୁ ଅପଲୋଡ କରିଦେବେ। ପ୍ରଥମେ ଆପଣ ନିଜର ପାସଫଟୋଟିକୁ ଅପଲୋଡ କରିବେ। ପାସଫଟୋଟି ଅପଲୋଡ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ ଦେଖେଇବ, ୟୁଟିଆଇ ନା ଏନ୍ଏସଡିଏଲ। ଆପଣ ଏନ୍ଏସଡିଏଲ ଉପରେ ଏଠି ଟିକ୍ କରିଦେବେ। ତାପରେ ଯେହେତୁ ଆମେ ପାସଫଟୋକୁ ରିସାଇଜ କରୁଛନ୍ତି, ତେଣୁ ଆମେ ପାସଫଟୋ ଉପରେ ଏଠି ଆପଣ ଟିକ୍ କରିଦେବେ। ଟିକ୍ କଲା ପରେ ଦେଖନ୍ତୁ, ଏଠି ତଳେ ନେକ୍ସଟ ଅପସନ୍ ଅଛି। ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ନିଜର ଫଟୋଟି ରିସାଇଜ କରିବାକୁ ଏଠି ଆପଣଙ୍କୁ ଦେଖେଇଲା। ଏଠି ଆପଣ ନିଜର ଫଟୋଟିକୁ ତଳ ଉପର କରିକି ଆପଣ ନିଜ ଫଟୋଟିକୁ ଚେଞ୍ଜ କରିପାରିବେ କିମ୍ବା ଜୁମ୍ କରିପାରିବେ। ନହେଲେ ଏଠି ଯୋଉ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିକି ଆପଣ ଫଟୋଟିକୁ ରୋଟେଟ୍ ବି କରିପାରିବେ, ଯଦି ଆପଣଙ୍କର ଫଟୋଟି ବଙ୍କା ହେଇଯାଇଥିବ। ଫଟୋଟି ଆପଣଙ୍କର ଠିକ୍ ହେଇଗଲା ପରେ ଆପଣଙ୍କର ଏଠି ଯୋଉ ଅପସନ୍ ଅଛି ଡାଉନଲୋଡ୍, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ୍ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ତଳେ ଗୋଟେ ଗ୍ରୀନ୍ କଲର ଡାଉନଲୋଡ୍ ଅପସନ୍ ଦେଖେଇବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଡାଉନଲୋଡ୍ ହେଇଯିବ। ଏମିତି ହିଁ ସେମ୍ ପ୍ରୋସେସରେ ଆପଣ ନିଜର ସିଗ୍ନେଚରକୁ ବି ଅପଲୋଡ୍ କରିକି ଆପଣ ସିଗ୍ନେଚରକୁ ରିସାଇଜ କରିପାରିବେ। ପାସଫଟୋ ଏବଂ ସିଗ୍ନେଚରକୁ ରିସାଇଜ କଲା ପରେ ଆପଣ ଏଠି ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କଲା ପରେ ଯୋଉଠି ଆପଣ ପାସଫଟୋଟିକୁ ସେଭ୍ କରିକି ରଖିଥିବେ, ତାକୁ ଆପଣ ସିଲେକ୍ଟ କରିଦେବେ। ତାପରେ ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ବର୍ତ୍ତମାନ ସିଲେକ୍ଟ ହେଇଯାଇଛି। ତାପରେ ଆପଣ ତଳେ ଯୋଉ ଅପସନ୍ ଅଛି ଅପଲୋଡ୍, ତା ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ପାସଫଟୋଟି ଅପଲୋଡ୍ ହେଇଯିବ। ଦେଖନ୍ତୁ, ଅପଲୋଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ପାସଫଟୋଟି ଏଠି ଦେଖାଉଥିବ। ସେମିତି ହିଁ ସେମ୍ ପ୍ରୋସେସରେ ଆପଣ ସିଗ୍ନେଚରକୁ ଏଠି ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିକି ସିଲେକ୍ଟ କରିଦେବେ। ତାପରେ ଅପଲୋଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସିଗ୍ନେଚରଟି ବି ଅପଲୋଡ୍ ହେଇଯିବ। ଦେଖନ୍ତୁ, ପାସଫଟୋ ଏବଂ ସିଗ୍ନେଚର ଆପଣଙ୍କର ଅପଲୋଡ୍ ହେଲା ପରେ ଯଦି ଆପଣ ଭୁଲରେ କିଛି ଅଲଗା ଫଟୋ ଅପଲୋଡ୍ କରିଦେଇଛନ୍ତି, ତଳେ ବି ଗୋଟେ ଦେଖନ୍ତୁ ଅପସନ୍ ଅଛି କ୍ଲିୟର। ଆପଣ କ୍ଲିୟର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପାସଫଟୋ ହଉ କିମ୍ବା ସିଗ୍ନେଚରଟି ଡିଲିଟ୍ ହେଇଯିବ ଏବଂ ପୁଣି ଥରେ ଆପଣ ଠିକ୍ ଫଟୋ ଏବଂ ଠିକ୍ ସିଗ୍ନେଚରକୁ ଅପଲୋଡ୍ କରିପାରିବେ। ତାପରେ ଦେଖନ୍ତୁ, ଅପଲୋଡ୍ ଆପ୍ଲିକାଣ୍ଟ ସପୋର୍ଟିଂ ଡକୁମେଣ୍ଟ। ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କୁ proof of identity, proof of address ଏବଂ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଯୋଉ ଡକୁମେଣ୍ଟ ସବୁ ସିଲେକ୍ଟ କଲେ, ସେଇ ଡକୁମେଣ୍ଟକୁ ଅପଲୋଡ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଆମେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ଆଡ୍ରେସରେ ଆଧାର କାର୍ଡକୁ ସିଲେକ୍ଟ କରିଛନ୍ତି, ତେଣୁ ଆପଣ ଆଧାର କାର୍ଡକୁ ଥରେ ଅପଲୋଡ୍ କରିବେ ଏବଂ proof of date of birth ପାଇଁ ଯେହେତୁ ମୁଁ ଭୋଟର କାର୍ଡକୁ ସିଲେକ୍ଟ କରିଛି, ତେଣୁ ମୁଁ ଭୋଟର କାର୍ଡକୁ ଥରେ ଅପଲୋଡ୍ କରିବି। ଆଉ ଦେଖନ୍ତୁ, ଯୋଉ ସବୁ ଡକୁମେଣ୍ଟକୁ ଆପଣ ଅପଲୋଡ୍ କରିବେ, ସବୁ ଡକୁମେଣ୍ଟ ପିଡିଏଫ୍ ଫର୍ମାଟରେ ରହିଥିବାକୁ ପଡ଼ିବ ଏବଂ ତାର ସାଇଜ୍ 300 କେବିରୁ ତଳକୁ ରହିଥିବାକୁ ପଡ଼ିବ। ଦେଖନ୍ତୁ, ଅପଲୋଡ୍ କରିବା ପାଇଁ ଆପଣ ପ୍ଲସ୍ ସାଇନ୍ ଉପରେ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ଏମିତି ଗୋଟେ ପପ୍ ଦେଖାଉଥିବ। ଏଠି ଆପଣଙ୍କର ଲେଖା ହେଇଛି ଯେ ଆଧାର କାର୍ଡଟି ଆପଣଙ୍କର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନୁହେଁ, ତେଣୁ ଆପଣଙ୍କୁ ଅଲଗା କୌଣସି ଡକୁମେଣ୍ଟକୁ ଅପଲୋଡ୍ କରିବାକୁ ପଡ଼ିବ, ଯୋଉଟାକି ଆପଣ ସିଲେକ୍ଟ କଲେ ଭୋଟର ଆଇଡି କାର୍ଡ ହଉ କିମ୍ବା ଅଲଗା କୌଣସି ଡକୁମେଣ୍ଟ। ଆପଣ ଏଠିରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆପଣ ଏଇ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିକି ଯୋଉଠି ଆପଣ ଡକୁମେଣ୍ଟଟା ରଖିଥିବେ, ସେଇ ଡକୁମେଣ୍ଟକୁ ଏଠି ଅପଲୋଡ୍ କରିଦେବେ। ଡକୁମେଣ୍ଟଟିକୁ ସିଲେକ୍ଟ କରିକି ଓପେନ୍ କରିସାରିଲା ପରେ ଆପଣ ଅପଲୋଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡଟି ଅପଲୋଡ୍ ହେଇଯାଇଛି ଏବଂ ଆଧାର କାର୍ଡଟିକୁ ଆପଣ ଯେଉଁ ନାଁରେ ସେଭ୍ କରିକି ରଖିଥିଲେ, ତଳେ ଆପଣଙ୍କୁ ସେଇ ନାଁଟି ଦେଖାଉଥିବ। ତାପରେ ଆପଣ ଆଡ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ପୁଣି ଗୋଟେ ଅପସନ୍ ଦେଖେଇଦେବ। ଏଠି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିକି ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆପଣ ଯୋଉ ଡକୁମେଣ୍ଟଟା ସିଲେକ୍ଟ କଲେ, ସେଇ ଡକୁମେଣ୍ଟଟାକୁ ପିଡିଏଫ୍ ଫର୍ମାଟରେ 300 କେବିରୁ ତଳକୁ ରଖିକି ଏଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ଡକୁମେଣ୍ଟଟା ସିଲେକ୍ଟ ହେଇଗଲା ପରେ ପୁଣି ଆପଣ ଅପଲୋଡ୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ଦୁଇଟି ଡକୁମେଣ୍ଟ ବର୍ତ୍ତମାନ ଅପଲୋଡ୍ ହେଇଯାଇଛି, ଯୋଉଟାକି ହେଉଛି ଆପଣଙ୍କର ଆଧାର କାର୍ଡ, ତା ସହିତ ଆପଣଙ୍କର proof of date of birth. ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଆପଣଙ୍କୁ ଲେଖିଲା ଯେ "Your application has been submitted. Please review the details below and click proceed to continue." ଆପଣ ସବୁ ଡିଟେଲ୍ସକୁ ଥରେ ଚେକ୍ କରିବାକୁ ପଡ଼ିବ। ତା ପୂର୍ବରୁ ଏଠି ଦେଖନ୍ତୁ, ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଅଣ୍ଡରରେ ଏଠି ଆପଣଙ୍କୁ ନିଜ ଆଧାର ନମ୍ବରର ଫାଷ୍ଟ 8 ଡିଜିଟ୍ ବା ପ୍ରଥମ ଆଠଟି ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତେଣୁ ଆପଣ ଆଧାର ନମ୍ବରର ପ୍ରଥମ ଆଠଟି ନମ୍ବରକୁ ଏଠି ଆପଣ ଏଣ୍ଟର କରିଦେବେ। ଆଧାର କାର୍ଡର ପ୍ରଥମ ଆଠଟି ନମ୍ବର ଦେଇସାରିଲା ପରେ ଆପଣ ସବୁ ଡିଟେଲ୍ସକୁ ଥରେ ଚେକ୍ କରିଦିଅନ୍ତୁ, ସବୁ ଡିଟେଲ୍ସ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି କିଛି ବି ଆପଣ ଭୁଲ ଲେଖିଦେଇଛନ୍ତି କିମ୍ବା ଭୁଲ ଅପଲୋଡ୍ କରିଦେଇଛନ୍ତି, ଆପଣ ତଳେ ଦେଖନ୍ତୁ ଅପସନ୍ ଅଛି ଏଡିଟ୍ ଉପରେ କ୍ଲିକ୍ କରିକି ସେଇ ଡିଟେଲ୍ସକୁ ଚେଞ୍ଜ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣ କେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି। ଯେହେତୁ ଆମେ ଅନଲାଇନ୍ ପେମେଣ୍ଟ କରିବା, ଏଠି ଅନଲାଇନ୍ ପେମେଣ୍ଟ ଅପସନ୍ଟି ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ ଯେ ଏଠି ଆପଣଙ୍କର ଟୋଟାଲ ଫିସ୍ ଲେଖିଛି, ଆପଣଙ୍କର ଜିଏସଟି ସହିତ 106 ଟଙ୍କା 90 ପଇସା। ଟୋଟାଲ ଆପଣଙ୍କୁ 106 ଟଙ୍କା ଲାଗିବ। ତଳେ ଆପଣଙ୍କୁ ଦେଖିପାରୁଥିବେ ଆପଣଙ୍କର କେତେ କ'ଣ ସବୁ ଚାର୍ଜ ପଡ଼ିଛି। ତାପରେ ଆପଣ ଏଇ ଟିକ୍ ବକ୍ସ ଉପରେ ଟିକ୍ କରିଦେବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କେତେ ଟଙ୍କା ପେମେଣ୍ଟ ଦେଖେଇବ ଏବଂ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡିଟି ଏଠି ଦେଖେଇବ। ଆପଣ ଏଇ ଟ୍ରାଞ୍ଜାକ୍ସନ୍ ଆଇଡିଟାକୁ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ, କାରଣ କାଳେ ଯଦି ପେମେଣ୍ଟ ଫେଲ୍ ହେଇଯାଉଛି, ତାହେଲେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଇଡିଟି ଦରକାର ହବ। ଏବେ ଆପଣ ପେ ଆଣ୍ଡ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କୁ ସବୁ ପେମେଣ୍ଟ ଅପସନ୍ ଏଠି ଆପଣଙ୍କୁ ଦେଖାଉଛି। ଯେଉଁ ମାଧ୍ୟମରୁ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଯଦି ଆପଣ କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡରେ, ୟୁପିଆଇରେ, ସିବିଡିସି କିମ୍ବା ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇ ଅପସନ୍କୁ ଆପଣ ସିଲେକ୍ଟ କରିଦେବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିଦିଅନ୍ତୁ, କାରଣ ୟୁପିଆଇ ମାଧ୍ୟମରେ ବହୁତ ସହଜରେ ପେମେଣ୍ଟ ହେଇଯାଇଥାଏ। ଦେଖନ୍ତୁ, ଆପଣ ୟୁପିଆଇ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ୟୁପିଆଇ ଆଇଡି ଦେଇକି ପେମେଣ୍ଟ କରିପାରିବେ, ନହେଲେ କ୍ୟୁଆର୍ କୋଡ୍ ଜେନେରେଟ୍ କରିକି, ସ୍କାନ୍ କରିକି ଡାଇରେକ୍ଟଲି ଆପଣ ନିଜ ମୋବାଇଲରୁ ବି ପେମେଣ୍ଟ କରିପାରିବେ। ଯଦି ଆପଣ ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ୟୁପିଆଇ ଆପ୍ ମାଧ୍ୟମରେ ପେମେଣ୍ଟ କରିବାକୁ ବି ଅପସନ୍ ଦେଖେଇବ। ଏବେ ଦେଖନ୍ତୁ, ଆମେ ଜେନେରେଟ୍ କ୍ୟୁଆର୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଜେନେରେଟ୍ କ୍ୟୁଆର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କ୍ୟୁଆର୍ କୋଡ୍ଟି ଶୋ କରିବ। ଆପଣ ଆକୁ ସ୍କାନ୍ କରିକି ନିଜର ପେମେଣ୍ଟକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ପେଜ୍ଟି ଆପଣଙ୍କର ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ସବୁ ଆପଣଙ୍କୁ ଦେଖେଇବ। ପେମେଣ୍ଟ ଷ୍ଟାଟସରେ ଦେଖନ୍ତୁ, ଆପଣଙ୍କର ସକ୍ସେସ୍, ଆପଣଙ୍କର ଟ୍ରାଞ୍ଜାକ୍ସନର ରିଫରେନ୍ସ ନମ୍ବର, ଡେଟ୍, କେତେ ଟଙ୍କା ଆପଣ ପେମେଣ୍ଟ କଲେ, ବ୍ୟାଙ୍କର ରିଫରେନ୍ସ ନମ୍ବର ଆପଣଙ୍କୁ ଦେଖେଇବ। ଆପଣ ଏଇ ପେଜଟାକୁ ଥରେ ସ୍କ୍ରିନସଟ୍ ନେଇକି ରଖିଦିଅନ୍ତୁ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କୁ ଆଧାର ଅଥେଣ୍ଟିକେସନ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଦେଖିବାକୁ ପାଉଥିବେ, ଆପଣଙ୍କର ଟୋକେନ ନମ୍ବର, ଆପଣଙ୍କର ନାଁ, ଆପଣଙ୍କର ଜେଣ୍ଡର ଏବଂ ଆପଣଙ୍କର ଆଧାର ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଏଠି ଦେଖାଉଥିବ। ଆପଣ ଏ ଟିକ୍ ବକ୍ସ ଉପରେ ଟିକ୍ କରିବେ। ତାପରେ ଅଥେଣ୍ଟିକେଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଅଥେଣ୍ଟିକେଟ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ପେଜକୁ ପଳେଇ ଆସିଥିବେ। ଏଠି ଆପଣ ଓଟିପି ଜେନେରେସନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓଟିପି ଜେନେରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଛି। ଓଟିପିଟାକୁ ଆପଣଙ୍କୁ 10 ମିନିଟ୍ ମଧ୍ୟରେ ଏଠି ଦେବାକୁ ପଡ଼ିବ। ଓଟିପିଟାକୁ ଆପଣ ଏଠି ଦେଇଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, 10 ମିନିଟ୍ ଭିତରେ ଯଦି ଆପଣ ଦେଇପାରୁନାହାନ୍ତି, ଆପଣ ରିଜେନେରେଟ୍ ଓଟିପି ଉପରେ ବି କ୍ଲିକ୍ କରିପାରିବେ। ଦେଖନ୍ତୁ, ଓଟିପି ଦେଇକି ସବମିଟ୍ କଲା ପରେ ଆପଣ ଏଇ ପେଜକୁ ପଳେଇ ଆସିଥିବେ। ତାପରେ ଆପଣ କ୍ଲିକ୍ କଣ୍ଟିନ୍ୟୁ ଟୁ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯୋଉ ଟିକ୍ ବକ୍ସ ଅଛି, ଆପଣ ଟିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଯୋଉ ତଳେ ଅପସନ୍ ଅଛି, ଏଠି ଆପଣ ନିଜର ଆଧାର ନମ୍ବରଟି ଲେଖିଦେବେ। ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ ଆଇଡି ଏବଂ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ସେ ଓଟିପିଟାକୁ ଆପଣ ଏଠି ଏଣ୍ଟର କରିଦେବେ। ତାପରେ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିବେ। ଏବଂ ଆପଣ ଯଦି ଜାଣିପାରୁନାହାନ୍ତି ଯେ କୋଉ ମୋବାଇଲ ନମ୍ବରକୁ କିମ୍ବା କୋଉ ଇମେଲ ଆଇଡିକୁ ଓଟିପି ଯାଇଛି, ଏଠି ତଳେ ଦେଖନ୍ତୁ, ଆପଣଙ୍କର ଲେଖିଛି ମୋବାଇଲ ନମ୍ବରର ଲାଷ୍ଟ ଚାରିଟି ନମ୍ବର ଏବଂ ଇମେଲ ଆଇଡି ବି ଆପଣଙ୍କୁ ଅଧା ଦେଖେଇ ଦଉଥିବ। ଆପଣ ଆକୁ ଦେଖି କନଫର୍ମ କରିଦିଅନ୍ତୁ ଯେ ଓଟିପିଟା କୋଉଠିକି ଯାଇଛି। ଓଟିପିଟାକୁ ଆପଣ ଏଠି ଦେଇଦିଅନ୍ତୁ। ତାପରେ ଭେରିଫାଇ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓଟିପି ଦେଇକି ସବମିଟ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ଲେଖିକି ଆପଣ ଏଇ ପେଜକୁ ପଳେଇ ଆସିଥିବେ। ଏବେ ଆପଣଙ୍କର ପାନ୍ କାର୍ଡ ଆପ୍ଲିକେସନଟି କମ୍ପ୍ଲିଟ୍ ହେଇଯାଇଛି। ଆକ୍ନୋଲେଜମେଣ୍ଟ ସ୍ଲିପଟାକୁ ଡାଉନଲୋଡ୍ କରିବା ପାଇଁ ଆପଣ ଏଠି ଯୋଉ ଅପସନ୍ ଅଛି ଡାଉନଲୋଡ୍ ପିଡିଏଫ୍, ତା ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ୍ ପିଡିଏଫ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପଟି ଡାଉନଲୋଡ୍ ହେଇଯାଇଥିବ। ତାକୁ ଆପଣ ସେଭ୍ କରିକି ରଖିଦିଅନ୍ତୁ। ଆଉ ଦେଖନ୍ତୁ, ଆକ୍ନୋଲେଜମେଣ୍ଟ ସ୍ଲିପଟା ଓପେନ୍ କଲା ବେଳେ ଆପଣଙ୍କୁ ଗୋଟେ ପାସୱାର୍ଡ ମାଗିବ। ପାସୱାର୍ଡରେ ଆପଣ କ'ଣ ଦେବେ? ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଡେଟ୍, ମନ୍ଥ ଏବଂ ଇୟରର ଫର୍ମାଟରେ, ମାନେ ପ୍ରଥମେ ଡେଟ୍ଟାକୁ ଲେଖିବେ, ତାପରେ ମାସଟାକୁ, ତାପରେ ଆପଣଙ୍କର ଜନ୍ମ ବର୍ଷଟାକୁ ଲେଖିବେ। ଦେଖନ୍ତୁ, ଆପଣ ପାସୱାର୍ଡଟି ଦେଇକି ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପଟା ଓପେନ୍ କରିକି ଆପଣ ଦେଖିପାରିବେ, ଆପଣ କ'ଣ କ'ଣ ଡିଟେଲ୍ସ ସବୁ ଅପଲୋଡ୍ କଲେ। ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଦେଖେଇ ଦଉଥିବ। କ'ଣ କ'ଣ ଡକୁମେଣ୍ଟ ସବୁ ଅପଲୋଡ୍ କଲେ, ସବୁ ଡକୁମେଣ୍ଟ ବି ଆପଣଙ୍କୁ ଦେଖେଇ ଦଉଥିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କର ପାନ୍ କାର୍ଡର ଆପ୍ଲିକେସନଟି କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। କିଛି ଦିନ ମଧ୍ୟରେ ଆପଣଙ୍କୁ ପାନ୍ କାର୍ଡର ସଫ୍ଟ କପିଟି ଆପଣଙ୍କୁ ଇମେଲରେ ଆସିଯିବ। ତାପରେ ଆଉଥରେ 2-3 ଦିନ ପରେ ଆପଣଙ୍କ ଘରକୁ ପୋଷ୍ଟରେ ଆପଣଙ୍କର ଫିଜିକାଲ ପାନ୍ କାର୍ଡଟି ବି ଆସିଯିବ। ଦେଖନ୍ତୁ, ବହୁତ ପିଲା ଭାବନ୍ତି ଯେ ପାନ୍ କାର୍ଡଟି ଘରକୁ ଆସିବାକୁ କେତେ ଦିନ ଲାଗିବ। ଦେଖନ୍ତୁ, ପାନ୍ କାର୍ଡ ଆସିବାରେ ବେଶୀ ଲେଟ୍ ହବନି। ଆପଣଙ୍କୁ ମିନିମମ୍ 7 ଦିନ ଲାଗିବ। 7 ଦିନ ଭିତରେ ଆପଣଙ୍କ ପାନ୍ କାର୍ଡଟି ଆପଣଙ୍କ ଘରକୁ ପଳେଇ ଆସିବ। ଏତିକି ଥିଲା ଆପଣଙ୍କର ଆଜିର ଭିଡ଼ିଓ। ଯଦି କିଛି ବି ଡାଉଟ୍ ଅଛି କିମ୍ବା ବୁଝିପାରିନାହାନ୍ତି, ଆପଣ ପଚାରନ୍ତୁ। ପଚାରିକି ହିଁ ଭଲରେ ବୁଝିକି ଆପଣ ଆପ୍ଲାଏ କରନ୍ତୁ, କାରଣ ପାନ୍ କାର୍ଡ ଆପ୍ଲାଏ କଲାବେଳେ ଆପଣ ଯଦି ଭୁଲ କରୁଛନ୍ତି, ତାହେଲେ ପାନ୍ କାର୍ଡରେ ଆପଣଙ୍କର ବହୁତ ପ୍ରୋବ୍ଲେମ ହେଇଯିବ, କାରଣ ପାନ୍ କାର୍ଡଟି ଆପଣଙ୍କର ବହୁତ ଜାଗାରେ ଦରକାର ହେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, thank you, Jay Jagannath.